ଜାତୀୟ ପରୀକ୍ଷା ବୋର୍ଡରେ ଚାକିରି କରନ୍ତୁ ଷ୍ଟୋନ୍ କନିଷ୍ଠ ସହାୟତା ଆକାଉଣ୍ଟର ପଦ ଖାଲି। ଆପଣ ଯଦି ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯେଉଁଥିରେ କି ଆପଣଙ୍କ ପାଖକୁ ପ୍ରଥମ ଭିଡ଼ିଓ ଆମେ ପହଞ୍ଚି ପାରିବେ। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ଖୁସି ଖବର। କନିଷ୍ଠ ସହାୟତା ଷ୍ଟେସନ ଗ୍ରାଫର, ଜୁନିୟର ଆକାଉଣ୍ଟର, ଜୁନିୟର ପ୍ରୋଗ୍ରାମର, ଲ ଅଫିସର, ଡେପୁଟି ଡାଇରେକ୍ଟର ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉଛି। ଜାତୀୟ ପରୀକ୍ଷା ବୋର୍ଡ ଇନ୍ ମେଡିକାଲ ଇନ୍ସୁରାନ୍ସ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। କନିଷ୍ଠ ସହାୟତା ପାଇଁ ଦ୍ୱାଦଶ ପାସ୍, ଷ୍ଟେସନ ଗ୍ରାଫର ପାଇଁ ଦଶମ ପାସ୍, ଜୁନିୟର ଆକାଉଣ୍ଟର ପାଇଁ ଡିଗ୍ରୀ ଓ ଜୁନିୟର ଗ୍ରାଫର ପାଇଁ ଡିଗ୍ରୀ, ଲ ଅଫିସର ପାଇଁ ଡିଗ୍ରୀ ସହ LLB, ଡେପୁଟି ଡାଇରେକ୍ଟର ପାଇଁ PGDC ଆବଶ୍ୟକ। କିଛି ପଦ ପାଇଁ ଆବଶ୍ୟକ ସୀମା 72 ବର୍ଷ ରହିଥିବା ବେଳେ ଆଉ କିଛି ପଦ ପାଇଁ 35 ବର୍ଷ ରହିଛି। ସମୟ କୋହଳରେ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ସେପ୍ଟେମ୍ବର 30 ତାରିଖ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର ମାସ 20 ତାରିଖ ସମାପ୍ତ ହେବ। ଅକ୍ଟୋବର ମାସ 20 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ଯୋଗ୍ୟତାକୁ ଦେଖିବା ପରେ ପେମେଣ୍ଟ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ କରାଯିବ। ଜେନେରାଲ ପ୍ରାର୍ଥୀଙ୍କ ପାଇଁ 15,000 ଟଙ୍କା ସହିତ 18% GST ପ୍ରଦାନ କରାଯିବ। SC ଏବଂ ST ପାଇଁ ମହିଳା ପ୍ରାର୍ଥୀଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ।